ଆମେ ଯେଉଁ ପାଇଲ୍ସ ଯେଉଁ ହେଉଛି ତାପରେ କନଷ୍ଟିପେସନ୍ ଯୋଗୁଁ ହିଁ ସେଇଟା ହେଇଥାଏ। ପ୍ରଥମେ ଆମକୁ କନଷ୍ଟିପେସନ୍ ହେଇଥାଏ, ଯେଉଁ କୋଷ୍ଠକାଠିନ୍ୟ, ମାନେ ଠିକ୍ ହିସାବରେ ପେଟ ସଫା ନହେବା, ଝାଡ଼ା ନହେବା, ତା ଯୋଗୁଁ ଧୀରେ ଧୀରେ ପ୍ରେସର ପକେଇକିରି ଆମର କ'ଣ ହେଇଥାଏ, ଯେଉଁ ମଳଦ୍ୱାରରେ ଗୋଟେ ବାହାରିଥାଏ ମାଂସପେଶୀ ବାହାରିକିରି, ପୁଣି ପାଇଲ୍ସ ଆମର ବିଭିନ୍ନ ପ୍ରକାର ରହିଛି, ଗୋଟେ ରକ୍ତ ଝରିକିରି ଆଉ ଗୋଟେ ବିନା ରକ୍ତରେ ବି ହେଇଥାଏ। ତେଣୁ ତା'ର କ'ଣ ରହିଛି ତାକୁ ସମାଧାନ କରିବା ପାଇଁ ଯୋଗରେ ତାକୁ ଆମେ ଅଭ୍ୟାସ କରିବା। ଯେ ଆମ ଜାଣିଛନ୍ତି ଆପଣଙ୍କୁ ମୁଁ ଗୋଟେ ଅଶ୍ୱିନୀ ମୁଦ୍ରା କହିଥିଲି, ଅଶ୍ୱିନୀ ମୁଦ୍ରାଟା ହେଉଛି କ'ଣ ନା, ଆମର ଯେଉଁ ମୂଳାଧାର ଚକ୍ରକୁ ଟାଣିବା। ମୂଳାଧାର ଚକ୍ରର ଲୋକେସନ୍ଟା କହିଛି ନା, ଆମର ଯେଉଁ ପରିସ୍ରା ଦ୍ୱାର ରହିଛି ଆଉ ମଳଦ୍ୱାର ରହିଛି, ତା ମଝିରେ ଗୋଟେ ଇଞ୍ଚ ଭିତରକୁ, ସେଇଠି ଆପଣ ମନଟାକୁ ଫୋକସ୍ କରିକି ତାକୁ ଟାଣୁଥିବେ, ଛାଡ଼ୁଥିବେ, ଟାଣୁଥିବେ, ଛାଡ଼ୁଥିବେ, ଆପଣ ଏଇଭଳି ଅଭ୍ୟାସ କରିବେ। ତାପରେ ଆହୁରି କିଛି ଅଭ୍ୟାସ ରହିଛି, ଆପଣ ଦେଖନ୍ତୁ ଆମର ଗୋଟେ ଲଘୁ ସଂଖ୍ୟା ପଖାଳନ ଅଛି। ଲଘୁ ସଂଖ୍ୟା ପଖାଳନରେ କ'ଣ ହୁଏ ନା, ପୁରା ପାଟିଠାରୁ ପୁରା ମଳଦ୍ୱାର ପର୍ଯ୍ୟନ୍ତ ସଫା ହେଇଯାଏ। ତାକୁ କେମିତି ଅଭ୍ୟାସ କରିବେ ନା, ତାକୁ ଆପଣ, ଆମେ ତ ଏଠି ଅଭ୍ୟାସ କରିପାରିବା ନାହିଁ, କିନ୍ତୁ ଆପଣଙ୍କୁ ମୁଁ କହିବି ଯେ ଆପଣ ପ୍ରତିଦିନ ସକାଳେ କ'ଣ କରିବେ ନା, ଟିକିଏ ନଖ ଉଷୁମ ପାଣି, ଲୁଣ ଅଳ୍ପ ଟିକିଏ ପକେଇବେ। ପକେଇକିରି କ'ଣ କରିବେ ନା, 2 ଗ୍ଲାସ୍ ପାଣି ପିଇବେ। ପିଇକିରି ଆମେ କ'ଣ କରିବା ନା, ଆମେ ତାଡ଼ାସନ କରିବା। ରୋଜାଲିନ ଆସ, ଆମେ ତାଡ଼ାସନ କରିବା, ମାନେ ହାତକୁ ଛନ୍ଦିଦେବା ଆଉ ମୁଣ୍ଡ ଉପରେ ନେଇ ରଖିବା, ତାପରେ ଆମେ ପୁରା ଟାଣିବା ଭିତରୁ ପବନ ନେଇକିରି, ପୁଣି ଛାଡ଼ିବା। ଏଇ ଯେଉଁ ଅଭ୍ୟାସ କଲାବେଳକୁ ଆମେ ଯେମିତି ଯୋଗରେ ଧୀରେ ଧୀରେ କରୁଥିଲେ ସେମିତି କରିବାନି, ଟିକିଏ ଫାଷ୍ଟ କରିବା, ନହେଲେ ସେ ଯେଉଁ ପାଣି ଗୁଡ଼ାକ ପରିସ୍ରା ବାଟେ ପଳେଇଯିବ। ତେଣୁ ଆମେ ଏମିତି କ'ଣ କରିବା ନା, 8 ଥର ଖଣ୍ଡେ କରିବା, ହେଲେ ତ ମାନେ ଭିତରୁ ପବନ ନେଉଥିବା, ଛାଡ଼ୁଥିବା, ଭିତରୁ ପବନ ନେଉଥିବା ଆଉ ଛାଡ଼ୁଥିବା, ଏମିତି 8 ଥର ଖଣ୍ଡେ ଅଭ୍ୟାସ କରିବା। ତାପରେ ଫେରିକି ପଳେଇ ଆସିବା, 8 ଥର ସରିଲା ପରେ ଆମେ ତିର୍ଯ୍ୟକ୍ ତାଳାସନ କରିବା। ରୋଜାଲିନ ପଳେଇ ଆସ, ଏଥିରେ ଆମେ ଶରୀରକୁ ବିଶ୍ରାମ ଦେବାନି। ଯେମିତି ଅନ୍ୟଥରେ କହୁଥିଲେ ଟିକେ ପ୍ରାଣଶକ୍ତିକି ଅନୁଭବ କରନ୍ତୁ ସିନା, ତାହେଲେ ଅସୁବିଧା ହେଇଯିବ। ସେ ଯେଉଁ ପାଣିଟା ଯାଇକିରି ଯେଉଁ ସଫା କରେ, ସିଏ କ'ଣ କରିବ ନା, ପରିସରଟା ପଳେଇଯିବ। ତେଣୁ ଦୁଇ ଗୋଡ଼କୁ ଫର୍ଚେଇ ଦେବା, ମ୍ୟାଟ୍ର ସାଇଡ଼୍ରେ ରଖିବା, ସେମିତି ହାତ ଛନ୍ଦିକିରି ମୁଣ୍ଡ ଉପରେ ରଖିଥିବା, ଭିତରୁ ପବନ ନେବା, ସିଧା ରଖିବା, ତିର୍ଯ୍ୟକ୍ ତାଡ଼ାସନ ଛାଡ଼ିକିରି ବାମ ପଟକୁ, ବଡ଼ିକି ଟ୍ୱିଷ୍ଟ କରିବାନି, କୌଣସି ପଟକୁ ଢଳେଇବାନି, ଭିତରକୁ ମଝିକି ଆସିବା, ଆମେ ମଝିକି ପଳେଇ ଆସିବା, ପ୍ରଜାଲିନୀ ମଝିକି ପଳେଇ ଆସିବା, ଏଥିରେ ରଖିବାନି, ଛାଡ଼ିକି ଯିବା, ପୁଣି ନେଇକିରି ଆସିବା ମଝିକି, ଛାଡ଼ିକି ଯିବା, ପୁଣି ନେଇକିରି ଆସିବା, ଛାଡ଼ିକି ଯିବା, ଇଏ ଗୋଟେ ରାଉଣ୍ଡ ହେଉଛି, ଏଇଭଳି 8ଟା ରାଉଣ୍ଡ, ନେଇକିରି ଆସିବା, ଛାଡ଼ିକି ଯିବା, ପୁଣି ନେଇକିରି ଆସିବା, ଛାଡ଼ିଯିବା, ଏମିତି 8ଟା କରିସାରିଲା ପରେ, 8 ଥର କରିସାରିଲା ପରେ ପଳେଇ ଆସିବା ଆମେ ତୃତୀୟ ଆସନକୁ ଯିବା। ଆମେ ତୃତୀୟ ଆସନ କ'ଣ ଯିବା, ଆମେ କଟି ଚକ୍ର ଆସନ କରିବା। ପ୍ରଜାଲିନ ହାତ ସିଧା ରହିବ, ଦେଖନ୍ତୁ ଭିତରୁ ପବନ ନେଇକିରି ପ୍ରଥମେ ଛାଡ଼ିଲା ପରେ ବାମ ପଟକୁ ଦେଖିବା, ଦୁଇ ଗୋଡ଼ ସିଧା ରହିଥିବ, ପୁଣି ମଝିକି ଆସିବା, ପୁଣି ଛାଡ଼ିକି ଯିବା ଡାହାଣ ପଟକୁ, ପୁଣି ନେଇକି ଆସିବା। ପ୍ରଜାଲିନ ତୁମେ ଅଭ୍ୟାସ କର ସେଭଳିଆ 8ଥର। ଦେଖନ୍ତୁ ଏଇ ଯେଉଁ 3ଟି ଆସନ କଥା ମୁଁ କହିଲି, ଏ କେମିତି ଆମକୁ ମାନେ ସାହାଯ୍ୟ କରୁଛି, ଯେଉଁ ପେଟ ସଫା କରିବା ପାଇଁ, କୁଟାଟାକୁ ସଫା କରିବା ପାଇଁ। ଆମେ ଯେଉଁ ପ୍ରଥମ ଆସନ କଲେ ତାଡ଼ାସନ, ଯେତେବେଳେ ଏଇଟା ଆମର କୁଟାଟା ଅଛି ଷ୍ଟମାକ୍ଟା, ଯେତେବେଳେ ପାଣି ପିଇକିରି ଆମେ ଷ୍ଟ୍ରେଚ୍ କରୁଛେ ବଡ଼ି ତାକୁ ପୁରା, ଏଠି ସେ କ'ଣ ହେଉଛି ନା, ଏଠି ଡ୍ୟୁଡେନିୟମ୍ ଅଛି, ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ତା ମୁହଁଟା ଯେଉଁଟା କନେକ୍ସନ୍, ସେ ଖୋଲି ହେଇଯାଉଛି। ତେଣୁ ପାଣିଟା ହଜମ ନହେଇକି ସେ ଭିତରୁ ପଳେଇ ଯାଉଛି। ତାପରେ ଆମେ ସେକେଣ୍ଡ ଆସନଟା କଲେ ତିର୍ଯ୍ୟକ୍ ତାଡ଼ାସନ, ତାହେଲେ ପାଣିଟା କ'ଣ ହେବ ନା, ମୁଭ୍ କରିବ ଏମିତି ସାଇଡ୍ କି ସାଇଡ଼୍। ଥାର୍ଡ ଆସନଟା ଆମେ ଯେଉଁ କରୁଛେ, ପ୍ରଜାଲିନ କରୁଛନ୍ତି କଟି ଚକ୍ର ଆସନ, ତାପରେ କ'ଣ ହେବ ନାଇଁ, ଦେଖନ୍ତୁ ଏ ପାଣିଟା ଏମିତି ମୁଭ୍ କରିବ। ତେଣୁ ଭିତରେ ଯେଉଁ ଶଙ୍ଖ ପ୍ରଖାଳନ ନାଁ ଦିଆହେଇଛି, ଆ ନା ମାନେ ଶଙ୍ଖଟା ଯେଉଁ ଭଳିଆ, ସେଇଭଳିଆ ଏମିତି ବୁଲି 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 ଆମର ପେଟର ପୁଟାଟା ରହିଛି, ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ତେଣୁ ସେ ତାକୁ ଧୋଇ ଧୋଇକା ନେବ, ପଳେଇ ଆସିବା ଆମେ। ବର୍ତ୍ତମାନ ମୁଁ ରୋଜାଲିନ କହିବି, ରୋଜାଲିନ ଆମର 4ଥ ଆସନଟା ଦେଖିବା, ତିର୍ଯ୍ୟକ ଭୁଜଙ୍ଗ ଆସନ। ଆମେ ପେଟରେ ଶୋଇଯିବା, ଆମେ ଭୁଜଙ୍ଗ ଆସନ ଜାଣିଛେ, ଯେଉଁ ସାପ, ଏଇଟା ତିର୍ଯ୍ୟକ ଭୁଜଙ୍ଗ ଆସନ, ମାନେ ତେଢ଼ା ହେଇକିରି ପେଟରେ ଶୋଇଯାଆନ୍ତୁ ପୁରା। ଆଉ ଦୁଇ ହାତ ପାପୁଲି ଆଣିକିରି ଛାତି ସାଇଡ଼୍ରେ ରହିବ, ହେଲା, ଦୁଇ ଗୋଡ଼ ଏକାଠି ରହିବ, ଭିତରୁ ପବନ ନେଇକିରି ଉଠେଇବା, ଯେମିତି ଭୁଜଙ୍ଗାସନରେ ଉଠେଇ, ଆମେ ଭିତରୁ ପବନ ନେବା, ଉଠିବା ଭୁଜଙ୍ଗାସନରେ। ବର୍ତ୍ତମାନ କ'ଣ କରିବା ନା, ଛାଡ଼ିକିରି ଅନେଇବା ଗୋଇଠିକି, ବାଁ ପଟକୁ ଅନେଇବା, ଛାଡ଼ିକିରି ପବନ ଛାଡ଼ିକିରି ବାଁ ପଟକୁ, ପୁଣି ନେଇକିରି ଆସିବା ମଝିକି, ଛାଡ଼ିକିରି ପୁଣି ଯିବା, ପୁଣି ନେଇକି ଆସିବା, ରିଲାକ୍ସ କରିବା, ରିଲାକ୍ସ କରିବା, ଗୋଟେ ରାଉଣ୍ଡ କରିବା, ଗୋଟେ ରାଉଣ୍ଡ କରିବା। ମୁଁ ଆପଣଙ୍କୁ କହିଦେଉଛି, ମାନେ ଭିତରୁ ପବନ ରୋଜାଲିନ ଟିକେ ଧୀରେ କିରି ଦେଖେଇବା ପ୍ରଥମେ, ତାପରେ ଏଇଟାକୁ ଧୀରେ କିରି କରାଯାଏନି, ଟିକେ ଜୋରରେ କରିବେ, କିନ୍ତୁ ଦେଖେଇବା ଗୋଟେ ଥର ଆପଣ ଦେଖିସାରିଲା ପରେ ତାପରେ କରିବେ। ଭିତରୁ ପବନ ନେଇକି ଉଠିଲେ ଏଇଟା ଦେଖନ୍ତୁ, ତାପରେ ଛାଡ଼ିକି ଗଲେ
ପୁଣି ମଝିକି ନେଇକି ଆସିଲେ, ତାପରେ ଛାଡ଼ିକି ଡାହାଣ ପଟୁ ଗଲେ, ଭିତରୁ ପବନ ନେଇକି ମଝିକି ଆସିବା, ତାପରେ ରିଲାକ୍ସ ହେବା, ରିଲାକ୍ସ ହେଇଥିବା, ହଁ ଇଏ ହେଉଛି ଗୋଟେ ରାଉଣ୍ଡ। ଏଇଭଳିଆ ଆପଣ କ'ଣ କରିବେ ନା ଆଠ ଥର ଅଭ୍ୟାସ କରିବେ। ଆମେ ତାପରେ ଶେଷ ଆସନ ହେଉଛି ଉଦର ଆକର୍ଷଣ ଆସନ। ଆମେ ବସି ପଡ଼ିବା, ଯେଉଁ ଠୁଙ୍କା ହେଇକିରି ବସୁଥିଲେ ସେମିତି ବସି ପଡ଼ିବା, ଏଇଠି ଏମିତି ଯେଉଁ ବସି ପଡ଼ିବା, ଦି ହାତ ଦି ଆଣ୍ଠୁରେ ରହିବ ତ। ତାପରେ ଆମେ କ'ଣ କରିବା, ପ୍ରେସ୍ କରିବା, ପୁଣି ଆସିବା ମଝିକି, ତାପରେ ଛାଡ଼ିକିରି ପୁଣି ଭିତରୁ ପବନ ନେଇକିରି ମଝିକି ଆସିବା, ଛାଡ଼ିକିରି ସାଇଡ଼କୁ ଦେଖିବା, ପୁଣି ଭିତରୁ ପବନ ନେଇକିରି ଆସିବା, ଛାଡ଼ିକିରି, ଇଏ ଗୋଟେ ରାଉଣ୍ଡ। ଏଇଭଳିଆ ଆଠ ଥର ଆମେ ଅଭ୍ୟାସ କରିବା। ତେଣୁ ଆପଣ ଦେଖିଲେ ଯେ ଯେଉଁ ତ୍ରିୟକ ଭୁଜଙ୍ଗାସନରେ ଆମେ ଯେଉଁ ଛାତି ଉଠାଇଲେ, ତାର ପାଣିଟାକୁ ପୁରା ସେ ପ୍ରେସ୍ ଦେବ ପଛକୁ, ଆଉ ଶେଷରେ ଯେଉଁ ଉଦର ଆକର୍ଷଣ ଆପଣ ଦେଖୁଛନ୍ତି, ଏ ପୁରା ମଳ ଦ୍ୱାରରେ କି ପୁରା ପ୍ରେସର ଦେଉଛି। ହିପ୍ ଜଏଣ୍ଟ ତ ତା'ର ପ୍ରେସର ପକାଉଛି, ପ୍ରଭାବ ପକାଉଛି, କିନ୍ତୁ ସେ ଯେଉଁ ପାଣିଟାକୁ ଶେଷରେ ପ୍ରେସର ଦେବ। ତେଣୁ ଆପଣଙ୍କର ଝାଡ଼ାଟା ବହୁତ ପରିଷ୍କାର ହେବ, ଆଉ ଏତେ ଜୋର ଦେବାକୁ ପଡ଼ିବ ନାହିଁ ଯେଉଁ ମଳ ଦ୍ୱାରରେ। ଫେରିକି ପଳାଇ ଆସିବା। ଆଜି ଆମେ ଅର୍ଶ ବା ପାଇଲ୍ସ ପାଇଁ ଯୋଗ ଅଭ୍ୟାସ କଲେ, ସେଥିରେ ଆମେ ମୁଁ ଆପଣଙ୍କୁ ଅଶ୍ୱିନୀ କ୍ରିୟା ସମୟରେ କହିଲି, ତାପରେ ଆଉ ଗୋଟେ ଆମର ଯେଉଁ ଲଘୁ ଶଙ୍ଖପାକାଳରେ ଯେଉଁ ପାଞ୍ଚଟି ଆସନ କଲେ କେମିତି ପୁରା ପେଟ ସଫା ହେଇଯିବ, ଆଉ ତାକୁ ଗରମ ମନେ ରଖିଥାନ୍ତୁ, ଟିକିଏ ନଖଉସୁମ ପାଣିରେ ଲୁଣ ପକାଇକିରି ଆପଣ କରିବେ। ତ ପ୍ରଥମ ଆସନଟା ଆମେ କଲେ ତାଡ଼ାସନ, ସେକେଣ୍ଡ ଆସନ କଲେ ତିରକ ତାଡ଼ାସନ, ଥାର୍ଡ଼ ଆସନଟା କଲେ ଆମର କଟିଚକ୍ର ଆସନ, ତାପରେ ସେଠୁ ଫୋର୍ଥଟା କଲେ ତିର୍ଯ୍ୟକ ଭୁଜଙ୍ଗ ଆସନ, ଆଉ ଲାଷ୍ଟ ଆସନ କଥା କଲେ ଉଦରାକର୍ଷଣ ଆସନ। ଆମେ ଯେଉଁ କଲେ ସେ ପୁରା ପେଟ ମାନେ ଏଇଟା ଖୋଲିଯିବ, ପାଣିଟା ଭିତରକୁ ଯିବ, ତାପରେ ଶେଷରେ ପୁରା ପ୍ରେସ୍ ଦେଇକିରି ଆପଣଙ୍କର ଅର୍ଶଟାକୁ ବା କନଷ୍ଟିପେସନଟାକୁ ବା ମଳକଣ୍ଟକ ଥିଲେ ତାହା ସବୁ ଦୂର ହୋଇଯିବ ଧୀରେ ଧୀରେ।